ଆଜି ନୟାଗଡ଼ ଜିଲ୍ଲା ରଣପୁରର ପ୍ରସିଦ୍ଧ ପର୍ଯ୍ୟଟନ ପୀଠ ମା ମଣିନାଗ ପୀଠରେ ଉତ୍କଳୀୟମ ଫାଉଣ୍ଡେସନ ଦ୍ୱାରା କରୋନା ଯୋଦ୍ଧା ତଥା ରଣପୁର ଅଞ୍ଚଳର ସମସ୍ତ ସାମ୍ବାଦିକମାନଙ୍କୁ କରୋନା କିଟ୍ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ଉତ୍କଳୀୟମ ଫାଉଣ୍ଡେସନର ଅଧ୍ୟକ୍ଷ ରାଜୀବ ଲୋଚନ ପ୍ରଧାନ, ନୟାଗଡ଼ ଜିଲ୍ଲା ସଭାପତି ତଥା ଆଇନଜୀବୀ ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏଥିରେ ଓଡ଼ିଶା ସାମ୍ବାଦିକ ୟୁନିୟନର ନୟାଗଡ଼ ଜିଲ୍ଲା ସଭାପତି ତଥା ରଣପୁର ପ୍ରେସ୍ କ୍ଲବ କାର୍ଯ୍ୟକାରିଣୀ ସଭାପତି ବିଶ୍ୱରଞ୍ଜନ ଆଚାର୍ଯ୍ୟ, ଉପଦେଷ୍ଟା ରମେଶ ଚନ୍ଦ୍ର ପ୍ରଧାନ, କିଶୋର ରାଉତରାୟ, ରଘୁନାଥ ନାୟକ, ସଭାପତି ସୁକାନ୍ତ ପଟ୍ଟନାୟକ, ଉପସଭାପତି ଅଭିମନ୍ୟୁ ମହାରଣା, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ଦାସ, ସୁଶୀଲ କୁମାର ରଣା, ଲିସାରାଣୀ ମହାପାତ୍ର, ଚନ୍ଦ୍ରଭାନୁ ପରିଡ଼ା, ପ୍ରଶାନ୍ତ ସାହୁ ଏବଂ ପ୍ରଶାନ୍ତ ସାମନ୍ତରାୟ ପ୍ରମୁଖଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯିବା ସହ ମାସ୍କ, ଗ୍ଲୋଭ୍ସ, ଆଲୋଭେରା ଆୟୁର୍ବେଦିକ ଭଳି କରୋନା କିଟ୍ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନୟାଗଡ଼ ଲାଇଭ୍।